ଭାଗ୍ୟରେ ଥିଲେ ଭଦ୍ରକ, ବାସ୍ତବିକ ଭାଗ୍ୟରେ ଥିଲେ ଭଦ୍ରକ। ଆଜି ପର୍ଯ୍ୟନ୍ତ ଆମେ ଟ୍ରାଫିକ ସମସ୍ୟା ସମାଧାନ ହେଇନି ଆଜ୍ଞା। ଆଉ ଭଦ୍ରକରେ କଣ ଆପଣ ଚିନ୍ତା କରିବେ? ଆପଣଙ୍କର ମେଡିକାଲ କଲେଜ ହବ, ଆପଣଙ୍କର ହଉଛି ବିଶ୍ୱବିଦ୍ୟାଳୟ ଘୋଷଣା ହବ, ସେଗୁଡିକୁ ଆମେ କେମିତି ଚିନ୍ତା କରିବା? ପୁଲିସ କନେଷ୍ଟବଳ ହଉ କିମ୍ବା ଟ୍ରାଫିକ ପୋଲିସ ଟି ହଉ, ସେ କିଛି ସମୟ ପାଇଁ ଛିଡା ହେଇଥିବେ, ସେ ବି ସବୁ ସମୟ ପାଇଁ ନୁହେଁ। ଜିଲ୍ଲା ମାନ୍ୟତା ପାଇବାକୁ 30 ବର୍ଷ ପୁରିଗଲା, କିନ୍ତୁ ଆଜି ବି ମାତ୍ର 10 କିଲୋମିଟର ବ୍ୟାସ ଭିତରେ ସୀମିତ ଥିବା ଗୋଟେ ସହରର ଟ୍ରାଫିକ ସମସ୍ୟାକୁ ଦୂର କରିପାରିଲେନି ସ୍ଥାନୀୟ ରାଜନେତା କୁହନ୍ତୁ କିମ୍ବା ପ୍ରଶାସନ କୁହନ୍ତୁ। ଏତିକି ସଂଖ୍ୟକ ଆବଶ୍ୟକ ପୋଲିସ ପର୍ସନାଲ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଯୋଗାଇ ଦେବା କଥା, ସିଏ ବି ସବୁ ସମୟରେ ଯୋଗାଇ ପାରୁନାହାନ୍ତି। ୟା ପଛରେ କାରଣ କଣ? ଏ ଟ୍ରାଫିକ ସମସ୍ୟା କିପରି ଦୂର ହେବ, ଏ ନେଇ ଆମ ସହିତ ଆଲୋଚନା କରିବାକୁ ଆଜି ଆମ ସହିତ ଅଛନ୍ତି ସାଳନ୍ଦୀ ସମାଚାର ଏଡିଟର ରୂପକ ବେହେରା। ଆପଣଙ୍କୁ ସ୍ୱାଗତ କରୁଛି ଆମ ପ୍ରୋଗ୍ରାମକୁ। ଯେ ଭଦ୍ରକ ସହରର ଟ୍ରାଫିକ ସମସ୍ୟା କଣ ଆଗ କୁହନ୍ତୁ, ତାପରେ ତାର ପ୍ରତିକାର ଏବଂ କେଉଁ କେଉଁ ଜାଗାରେ ସମସ୍ୟା ରହିଛି ଯୋଉଥିପାଇଁ ସମସ୍ୟା ସମାଧାନ ହେଇପାରୁନି ତାକୁ ନେଇ ଚର୍ଚ୍ଚା କରିବା। ଧନ୍ୟବାଦ ରମେଶ ବାବୁ। ବାସ୍ତବିକ ଭଦ୍ରକର ଟ୍ରାଫିକ ସମସ୍ୟା ଏକ ସମ୍ବେଦନଶୀଳ ସମସ୍ୟା ବର୍ତ୍ତମାନ ଜିଲ୍ଲାର। ଆପଣ ରାଜନେତା କୁହନ୍ତୁ କିମ୍ବା ପ୍ରଶାସନ କୁହନ୍ତୁ, ମୁଁ କାହିଁ ଚିନ୍ତା କରୁନି, ମୁଁ କାହିଁ ଭାବି ପାରୁନି ଯେ ଏମାନେ ପ୍ରତ୍ୟେକ ଦିନ ଏଇ ରାସ୍ତା ଦେଇ ଯାତାୟାତ କରୁଛନ୍ତି, କିନ୍ତୁ ତାଙ୍କର କେମିତି ଦୃଷ୍ଟିରେ ଏଇ ଜିନିଷ ପଡୁନାହିଁ। ଭଦ୍ରକର ଯେମିତି 30 ବର୍ଷ ପରେ ଲୋକମାନଙ୍କ ସଂଖ୍ୟା ବଢିଛି, ଯାନବାହନର ସଂଖ୍ୟା ମଧ୍ୟ ସେଇ କ୍ରମରେ ବଢିଛି, କିନ୍ତୁ ସବୁଠୁ କ୍ଷୋଭ ଓ ପରିତାପର ବିଷୟ ଏହା, ଯୋଉ ଲୋକମାନେ କୁହନ୍ତି ଆଜ୍ଞା ଭାଗ୍ୟରେ ଥିଲେ ଭଦ୍ରକ, ବାସ୍ତବିକ ଭାଗ୍ୟରେ ଥିଲେ ଭଦ୍ରକ ଆମେ କଣ ପାଇଛୁ? ଜିଲ୍ଲା ହେଲା ପରେ ଆମେ କଣ ପାଇଛୁ? ସାମାନ୍ୟତମ ଯଦି ମୌଳିକ ସମସ୍ୟାଟି ଆମେ ଏଇ ଟ୍ରାଫିକ ସମସ୍ୟାକୁ ଚିନ୍ତା କରନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ଆମେ ଏଇ ଟ୍ରାଫିକ ସମସ୍ୟା ସମାଧାନ ହେଇନି ଆଜ୍ଞା। ଆଉ ଭଦ୍ରକରେ କଣ ଆପଣ ଚିନ୍ତା କରିବେ? ଆପଣଙ୍କର ମେଡିକାଲ କଲେଜ ହବ, ଆପଣଙ୍କର ହଉଛି ବିଶ୍ୱବିଦ୍ୟାଳୟ ଘୋଷଣା ହବ, ସେଗୁଡିକୁ ଆମେ କେମିତି ଚିନ୍ତା କରିବା? ତେଣୁ ମୁଁ ବର୍ତ୍ତମାନ ଯଦି ସେଇ ସମସ୍ୟା ଭିତରେ ଆଲୋକପାତ କରିବି, ନିଶ୍ଚିତ ଭାବରେ ଆମେ ଚରମ୍ପା ପାଖରୁ ଆସିବା। ପ୍ରଥମେ ଆମେ ଯିବା ଚରମ୍ପା ଓଭରବ୍ରିଜ ତଳେ। ସେଠି ଆଜ୍ଞା ଚରମ୍ପା ଓଭରବ୍ରିଜ ତଳେ କୌଣସି ସ୍ଥାୟୀ ପ୍ରତିକାର ନାହିଁ କି ସ୍ଥାୟୀ ଆପଣଙ୍କର ଟ୍ରାଫିକ ପୋଷ୍ଟ ନାହିଁ। ଟେମ୍ପୋରାରୀ ଆପଣ ଯିବେ ଯେତେବେଳେ ଆପଣଙ୍କ ଆଖିରେ କେତେବେଳେ ଉଣା ଅଧିକା ଆପଣ ଲକ୍ଷ୍ୟରେ ପଡିବେ, ଆପଣ କୌଣସି ଗୋଟେ ପୋଲିସ କନେଷ୍ଟବଳ ହଉ କିମ୍ବା ଟ୍ରାଫିକ ପୋଲିସ ଟି ହଉ, ସେ କିଛି ସମୟ ପାଇଁ ଛିଡା ହେଇଥିବେ, ସେ ବି ସବୁ ସମୟ ପାଇଁ ନୁହେଁ। ତାପରେ ଆମେ ସିଧା ଆସିବା ଆଜ୍ଞା ସେଠୁ ବାଇପାସକୁ। ବାଇପାସ ଛକରେ ଆପଣଙ୍କର ସ୍ୱୟଂ ଚାଳିତ ଲାଇଟ ଲଗାଯାଇ ଗୋଟେ ଟ୍ରାଫିକ ବ୍ୟବସ୍ଥା କରାଯାଇଛି, ତାକୁ କୌଣସି ଅନୁଷ୍ଠାନ ଭଦ୍ରକର କରିଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଟ୍ରାଫିକ ବାବଦରେ ଆମର କୌଣସି ସେମିତି ସଚେତନତା ମଧ୍ୟ ଲୋକଙ୍କ ଭିତରେ ନାହିଁ। କାରଣ ଯେତେବେଳେ ସେ ଲାଇଟ ସିମ୍ବଲ ଆପଣ ଆଜ୍ଞା ଜଳୁଥିବେ, ସେତେବେଳେ କିଛି ଲୋକ ସେ ନିୟମକୁ ମାନନ୍ତି, ଗ୍ରୀନ ଲାଇଟ ଜଳିଲେ ଲୋକ ଠିଆ ହେଇଯାଆନ୍ତି। କିନ୍ତୁ ଯେଉଁ କେତେ ଜଣ ଯୁବକ ହୁଅନ୍ତୁ କି ଲୋକମାନେ ହୁଅନ୍ତୁ ଯୋଉମାନେ ସଚେତନ ନୁହନ୍ତି ଏ ବାବଦରେ, ସେ ଆଜ୍ଞା ଏ ଲୋକଙ୍କ ପାଇଁ ପ୍ରାଣଘାତକାରୀ। କାରଣ ଯୋଉମାନେ ଟ୍ରାଫିକ କୁ ମାନୁଛନ୍ତି, ସେମାନେ ଟ୍ରାଫିକ ନିୟମ ଅନୁସାରେ ବାହାରି ଗଲା ବେଳେ ଟ୍ରାଫିକ କୁ ନ ମାନୁଥିବା ଲୋକ ତାଙ୍କୁ ଆସିକି ବାଡଉଛନ୍ତି ପ୍ରତ୍ୟେକ ଦିନ ଆଜ୍ଞା। ନିଶ୍ଚିତ ଭାବରେ ସେ ଜାଗାରେ ଆକ୍ସିଡେଣ୍ଟ ହଉଛି। ସମାନ ପରିସ୍ଥିତି ଅପରଦିମିନ୍ଦା ଛକରେ, ସେ ଛକରେ ଆଜ୍ଞା ପରିସ୍ଥିତି ସମାନ। ତେଣୁ ନିଶ୍ଚିତ ଭାବରେ ଆପଣ ଯେକୌଣସି ସହର କଥା ଆପଣ ଚିନ୍ତା କରନ୍ତୁ, ଆପଣ ବି ଭୁବନେଶ୍ୱର ନିଜେ ଯାଉଥିବେ ବିଭିନ୍ନ ସମୟରେ ବିଭିନ୍ନ କାମରେ, ପ୍ରତ୍ୟେକ ଆପଣଙ୍କର ସ୍ୱୟଂ ଚାଳିତ ଯୋଉଠି ଟ୍ରାଫିକ ବ୍ୟବସ୍ଥା ଅଛି, ସେ ଜାଗାରେ ଟ୍ରାଫିକ ପୋଲିସ ଟେ ମଧ୍ୟ ନିଶ୍ଚିତ ଭାବରେ ଅଛି। କାରଣ ସଚେତନତା ପ୍ରଥମେ ଦରକାର ଟ୍ରାଫିକ ବାବଦରେ, ତାପରେ ଲୋକ ସଚେତନ ହେଲେ ହିଁ ହବ। ଏବଂ କିଛି ଜିନିଷ ଅଛି ଯୋଉଟା ବାଧ୍ୟତାମୂଳକ ଭାବରେ ଆପଣ ଫାଇନ କରନ୍ତୁ, ଯାହା କରନ୍ତୁ, ଲୋକମାନଙ୍କୁ ସେଇ ମାଧ୍ୟମରେ ସଚେତନ କରାଇବେ। ତାପରେ ଆଜ୍ଞା ଆମେ ବାଇପାସ ଛକରୁ ଆସିବା ରାଜଘାଟ ଛକ ପାଖକୁ। ରାଜଘାଟ ଛକ ପାଖରେ ଯୋଉ ଟ୍ରାଫିକ ପୋଷ୍ଟ ଅଛି, ସେ ଟ୍ରାଫିକ ପୋଷ୍ଟ ଆପଣଙ୍କର ଯୋଉ ବୁଲା ଲୋକ ହୁଅନ୍ତୁ ଯିଏ ହୁଅନ୍ତୁ, ରାତିରେ ସେଟାକୁ ଶୋଇବା ପାଇଁ ବ୍ୟବହାର କରୁଛନ୍ତି। ଦିନ ସାରା ଆଜ୍ଞା ସେଠି କୌଣସି ଟ୍ରାଫିକ ନଥାଏ। ମୁଁ ବୋଧେ ଚିନ୍ତା କରୁଛି ସେଟାକୁ ଗୁରୁତ୍ୱ ଦିଅନ୍ତି ନାହିଁ ଆମର ପ୍ରଶାସନ, ଯେ ସେ ଜାଗାରେ ଟ୍ରାଫିକର ଆବଶ୍ୟକତା ଅଛି ବୋଲି। ମାତ୍ର ସେ ଜାଗାରେ ନିଶ୍ଚିତ ଭାବରେ ଦୁର୍ଘଟଣା ମାନ ଛୋଟ ବଡ ନିଶ୍ଚିତ ଭାବରେ ଘଟୁଛି, କାରଣ ସେଇଠି ପାଖରେ ଦୁଇଟି ମନ୍ଦିର, ସେଠି ଆପଣଙ୍କର ମନ୍ଦିର ପାଖରେ ଗାଡି ପାର୍କିଂ ହେଇକି ରାସ୍ତା ଅବରୋଧ, ସେଠି ଆପଣଙ୍କର ନୂଆ ବସଷ୍ଟାଣ୍ଡକୁ ରାସ୍ତା, ସେଇ ଜାଗାରେ ଆପଣଙ୍କର କୁଆସକୁ ରାସ୍ତା, ସେଇଠି ରାଜଘାଟ ପୋଲକୁ ରାସ୍ତା। ତେଣୁ ନିଶ୍ଚିତ ଭାବରେ ସେ ଏକ ସମ୍ବେଦନଶୀଳ ଜାଗା। ତାପରେ ଆମେ ଆଜ୍ଞା ସିଧା ପଳେଇ ଆସିବା ଆପଣଙ୍କର ସବୁଠୁ ସମ୍ବେଦନଶୀଳ ଜାଗା ହେଉଥିବା ସେ ଯୋଉ ବାଇପାସ ଛକଟି, ଆଜ୍ଞା ସେଇଠାରେ କିନ୍ତୁ କେବେ କାହିଁ ଟ୍ରାଫିକ ପୁଲିସ ଥିବା ପ୍ରାୟ ଲୋକ ଦେଖିବାକୁ ପାଆନ୍ତିନି। ନିଶ୍ଚିତ ଭାବରେ ଆପଣ ଠିକ ଯଥାର୍ଥ କଥା କହିଛନ୍ତି। ଟ୍ରାଫିକ ପୋଲିସ ଆଜ୍ଞା ସେଠି କଦାପି ନଥାନ୍ତି, ଏବଂ ଟ୍ରାଫିକ ପୋଲିସର ସେଠି ଗୋଟେ ଆବଶ୍ୟକତା ଅଛି ବୋଲି ପ୍ରଶାସନ କେବେ ଅନୁଭବ କରୁଛି ବୋଲି ବି ମୁଁ କାହିଁ ଭାବି ପାରୁନି। କାରଣ ସେ ଜାଗାରେ ଯିଏ ଟ୍ରାଫିକ କନେଷ୍ଟବଳ ଥାନ୍ତି, ମୁଁ ତାଙ୍କୁ ବେଳେ ଅଧେ ଦେଖେ, ସେ ସେଇଠି ତଳେ ବୁଲାବୁଲି କରୁଥାନ୍ତି। ଯେତେବେଳେ ଆଜ୍ଞା ସେ ଯୋଉ ପାଖରେ ଯୋଉ ଡାକ ବଙ୍ଗଳାଟି ଅଛି,
से डाक बंगला जो नेता माने मंत्री माने आसती से समय 2-4 जन पुलिस दरकार रुहती से रास्ता टी बंद करने सुरुखुरे चल प्रचल कारण ट्राफिकटा से निश्चित भाव दरकार ये जो मैंने डाक बंगला को आसती से अतिथि आमर मान्यवर आम मंत्री हूँ प्रशासनिक अधिकारी हूँ जो मैंने आसती से समय ट्राफिक आज्ञा देखा जाए निश्चित भाव ये जगह बाईपास निश्चित भाव से समय ट्राफिक देखिथे आउ टाउन हॉल छक ट्रैफिक समस्या टाउन हॉल छक समस्या आज्ञा कौन कह आप निश्चित भाव से लक्ष्य करुवे सबुठू जनगहली जगह कारण संपूर्ण मार्केट टी जदि भद्रकर केन्द्रीभूत होता है से जगार आप भद्रकर जदि सबुठू बड़ मार्केट कह टाउन हॉल मार्केट जगार कह चारिपटे मार्केट सेपट साइड को आपण रास्ता रहा जगन्नाथपुर को एपटे रहा आपणकर मठसाई नुआ बजार एपट को रहा सेपटे रहा आप कचेरी को रास्ता से जगह आज्ञा प्रत्येक दिन दुर्घटना घटुची से जगह ट्राफिक पोस्ट टे भी नहीं एवं ट्राफिक पोस्ट नथिबा स्थले गोटे ट्राफिक पुलिस निश्चित भाव में रुहे मत लगे केवल जेहेतु एसपी ऑफिस टी से पाखरे अच्छी सब कलेक्टर ऑफिस टी पाखरे अच्छी केवल धर्म को आखिठार बोली सेठी जने छिड़ा हुअंती एवं जी छिड़ा हुअंती सी ये खरा तरारे 30 डिग्री 40 डिग्री केमिति छिड़ा हेबे सेमाने भी मनीष आज्ञा सेमाने भी आसिकी जेतबेले छाई रे छिड़ा जायंती एपटे सेतबेले आ लोक मानंती नहीं ଯେତେବେଳେ ସେ ଗୋଲେଇ ପାଖରେ ଠିଆ ହୁଅନ୍ତି ହାତଟି ଦେଖିଲେ ଛିଡା ହୁଅନ୍ତି କିଏ ଛିଡା ହୁଏ କିଏ ଚାଲିଯାଏ ସେଥିରେ କୌଣସି ବାଧ୍ୟବାଧକତା ନଥାଏ ଏପରିକି ଯିଏ ଟ୍ରାଫିକ ପୁଲିସ ପର୍ସନାଲ ବି ଛିଡା ହୁଅନ୍ତି ସିଏ ବି ତାଙ୍କ ସୁରକ୍ଷା ପାଇଁ ଗୋଟେ ବ୍ୟବସ୍ଥା କରିକି ସେଠି ଛିଡା ହୁଅନ୍ତି ନିଶ୍ଚିତ ଭାବରେ ଏବେ ଆପଣ ଲକ୍ଷ୍ୟ କରିବେ ସେ ଜାଗାରେ ସେ ଗୋଟେ ବୋର୍ଡ ରଖିକି ତା ପଛପଟେ ଛିଡା ହେଇଛନ୍ତି କାରଣ ତାକୁ କିଏ ପଛପଟରୁ କୁଟିଦବ ସିଏ ବି ଜାଣିନାହାନ୍ତି ତେଣୁ ସେ ଜାଗାରେ ଟ୍ରାଫିକ ପୋଷ୍ଟର ନିହାତି ଦରକାର ଅଛି ତେଣୁ ସେଟାକୁ ଗୋଟେ ନିୟନ୍ତ୍ରିତ ଭାବରେ କରିବା ଦରକାର ଏସପି ଅଫିସରେ ଆପଣଙ୍କର ଏସପି ଗାଡିରେ ବାହାରିଲେ केवल से ट्राफिक पुलिस मझिकी चली आसिक छिड़ा कि 2-4 गाड़ी अटकईदे एसपी गाड़ी पलैले सरला तापर पुणी तार जमती चलता लोक सेमती चलिले ଆଉ ବନ୍ଦ ଛକର ସମସ୍ୟା ଯୋଉଟା ସବୁଠୁ ଗହଳି ଯୋଉଠି ବସଷ୍ଟାଣ୍ଡ ବି ଚାଲୁଛି ବର୍ତ୍ତମାନ ପୁରୁଣା ବସଷ୍ଟାଣ୍ଡ ଚାଲୁଛି ସେଇଟା ବିଷୟରେ କଣ କହିବେ आज्ञा बंद छकर समस्या सबुठू हूँ संवेदनशील जगह निश्चित भाव में सीटा सबुठू गुरुत्वपूर्ण जगह संवेदनशील जगह आज पर्यंत नूतन बस स्टाण्ड को बस स्टाण्ड उठी गला नहीं से बस स्टाण्ड रहा आपणकर पछपटे बालेश्वर बस स्टाण्ड बालेश्वर बस जो रोचे जो स्टाण्ड नुहे अघोषित बस स्टाण्ड से जगह बालेश्वर बस रहा एपट साइड रे आपणकर फेकर चार्ज क्रोम को बड़ बड़ ट्रक मान सेपटे यातायात कले किंतु आज्ञा दुर्भाग्यर कथा एपरी एक संवेदनशील जगार से ट्राफिक पोस्ट टी आज भुशुड़ी पड़ी से जो अवस्था अच्छी से जन ट्राफिक पुलिस आज्ञा छिड़ा ही पार आ ये खरा बेले ये जो आपणकर 30 डिग्री 40 डिग्री खरा बेले से मु आज्ञा निजे लक्ष्य करिछि जो ट्राफिक पुलिस मानू रखुचंती सेमाने आज्ञा गोटे गाड़ी अटकेबा पई काहाकू समर्थ नुहंती कि सेमानक हातरे सेपरि कोनोसी क्षमता नाही जे आपणकर नियम भांगिले से काहाकू पेनालाइज करदेबे तेणु से जगह अतिरिक्त संवेदनशील जगह कारण बस सेठी दुर्घटना घटई पारे ट्रक दुर्घटना घटई पारे साधारण लोक निश्चित भाव में धन जीवन हानि से घटबार सबुबले आशंका रही से जगार आपणकर से ट्राफिक पुलिस जदि 2 घंटा ये छिड़ा हेले तापरे असह्य खरारे सी आज्ञा पलि आसती से जो ब्रिज तलू आस सारा पर लोक मैंने निजे निजे ट्राफिक नियंत्रण करती तेणु से संवेदनशील जगह प्रति आज्ञा प्रशासन केबे भी गुरुत्व दौनी कारण मुझे चिंता करें ये भली संवेदनशील प्रसंग को प्रशासन गुरुत्व न देवार कारण कौन कारण कौन सी गोटे धन जीवन हानि हो गला आम सचेतन हो किंतु धन जीवन हानि न होपरि गोटे मौलिक समस्या कौन पाइबा आम भद्रवासी अधिकार नुहे आगे आम कि तो पाई पार्लुनी विगत दिन मानक केवल सब आम पाइबू पाइबू बोली आशार आम खुशी होचु पाइबू पाइबू बोली से जो आशार वर्ष वर्ष धरिक आम सरकार पर सरकार को जानी आसुचु जहाँ भी हो ये पूरा समस्या तो आपण बुझे कहले तेबे निश्चित भाव में प्रशासन पाखरे गोटे दाबी रखा जिबा दरकार जे एवं जो स्थानीय वर्तमान बीजेपी सरकार आसीची एवं जड़े गुरुत्वपूर्ण मंत्री पदवी आम जिलू मिली राज्य सभापति भी अच्छा समस्ते निश्चित भाव में ये गोटे जिलार गोटे माने देखा दृश्यपट हठात किए गोटे नुआ लोक पलि आसबे ट्राफिक समस्या देखिबो सी एठाकार राजनेतांकर दूरदृष्टि को नहीं प्रश्न करिबो एवं एठार जो प्रशासनिक अधिकारी निश्चित अछंती निश्चित निश्चित भाव में राजनैतिक नेता मानकर हो प्रशासन प्रशासनिक अधिकारी माने सेमाने भद्रकर नुहंती सेमानकर कार्यकाल सरीगला परे सेमाने ताको निज निज घर कहा घर कटक कहा घर भुवनेश्वर सेमाने पळेबे सेठी आज्ञा शृंखलित ट्राफिक व्यवस्था सेमानकर किछि फरक पड़ेनी किंतु वास्तविक
ଆମର ଏତେ ଅନୁଷ୍ଠାନ ଭଦ୍ରକରେ ଅଛି, ଏତେ ଅର୍ଗାନାଇଜେସନ କାମ କରୁଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନ କାମ କରୁଛନ୍ତି। ସେମାନେ ନିଶ୍ଚିତ ଭାବରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା କଥା। ପ୍ରଶାସନ ୟାକୁ ଗୁରୁତ୍ୱ ଦେବା କଥା। ରାଜନେତାଙ୍କ କଥା ମୁଁ ଏଇଥିପାଇଁ ଚିନ୍ତା କରୁନି ଯେ ରାଜନେତା ଆସିବେ ଆମର ଦ୍ୱିତୀୟରେ। କାରଣ ରାଜନେତା ମାନେ ଯଦି ୟାକୁ ଦୃଷ୍ଟି ଦିଅନ୍ତି, ପ୍ରତ୍ୟେକ ଦିନ ସେମାନେ ଗାଡିରେ ଏପଟ ସେପଟ ହଉଛନ୍ତି ଭଦ୍ରକ ସାରା। ସେମାନଙ୍କ ନିଶ୍ଚିତ କିନ୍ତୁ ଭାବରେ ତାଙ୍କୁ ଆଖିରେ ପଡୁଥିବ। ଏକଥା ଦେଖାଯାଉନି କି ଏ ସମସ୍ୟାଟା ଜଣା ପଡୁନି। ଜମାରୁ ଏ ଦେଖାଯାଉନି। ନେଇ ଆପଣ ବିଧିବଦ୍ଧ ଭାବେ ଗୋଟେ ରିପ୍ରେଜେଣ୍ଟେସନ ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ଭାବରେ ଆଜ୍ଞା, ଜଣେ ସଚେତନ ନାଗରିକ ହିସାବରେ ଆଳନ୍ଦୀ ସମାଚାର ସମ୍ପାଦକ ଭାବରେ କେବଳ ନୁହେଁ, ଜଣେ ସଚେତନ ନାଗରିକ ହିସାବରେ ଭଦ୍ରକର ଲୋକମାନଙ୍କ ପ୍ରତି ଆମର ବି କିଛି କର୍ତ୍ତବ୍ୟ ରହିଛି। ନିଶ୍ଚିତ ଭାବରେ ଏ ଦିଗରେ ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିସାରିଛି। ଜିଲ୍ଲାପାଳଙ୍କ ସହିତ କଥା ହେଇଛି। ସେ ଲିଖିତ ଆକାରରେ ତାଙ୍କୁ ଆମେ ଆଗାମୀ ଦିନରେ ଜଣେଇବୁ। ଏବଂ ମୁଁ ଆଶା ରଖୁଛି ଆମର ଜିଲ୍ଲାପାଳ ନିଶ୍ଚିତ ଭାବରେ ତାଙ୍କର ଦୂରଦୃଷ୍ଟି ରହିଛି ଏବଂ ନିଶ୍ଚିତ ଭାବରେ ଇଏ ସମସ୍ୟାର ସିଏ ଆମର ଏସ୍ପିଙ୍କ ସହିତ ଆଲୋଚନା କରି ନିଶ୍ଚିତ ଭାବରେ ଏହାର ସମାଧାନ ଅତି ଶୀଘ୍ର କରିବେ। କାରଣ ଆମେ ବି ଚାହୁଁଛୁ ଭଦ୍ରକବାସୀ କିଛି ନହେଲା ନାହିଁ, କିଛି ନ ପାଆନ୍ତୁ ନାହିଁ, ସୁରକ୍ଷିତ ରୁହନ୍ତୁ। ଯାହା ହଉ ଆଜିର ଏଇ ଟ୍ରାଫିକ ସମସ୍ୟା ଚର୍ଚ୍ଚା ନିଶ୍ଚିତ ଭାବେ ଅନେକ ଲୋକଙ୍କ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ ଏବଂ ପ୍ରଶାସନ ଖୁବ ଶୀଘ୍ର ଏ ଦିଗରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଶା କରିବା ଏବଂ ଆଜିର ଏଇ ଚର୍ଚ୍ଚାକୁ ଆମେ ଏଇଠି ରଖିବା। ଧନ୍ୟବାଦ।